ହ୍ୟାଲୋ ଭାଇ ଭଉଣୀମାନେ କେମିତି ଅଛନ୍ତି ଆପଣମାନେ? ତା ସହ ସମସ୍ତେ ଭଲ ଥିବେ। ତ ଆଜି ହେଉଛି Day 16 ଆମ ମଙ୍କ ମଣ୍ଡ ଚ୍ୟାଲେଞ୍ଜର, ଆଉ ଆମେ ଗାଧେଇ ପାଧେଇ ସବୁ ସାରି ଦେଇଛି। ଆଉ ଟାଇମ୍ ହେଇଗଲାଣି, ଦେଖନ୍ତୁ ବର୍ତ୍ତମାନ 8 ପାଖାପାଖି ହେଇଗଲାଣି। ତ ଆଜି ବହୁତ ଲେଟ୍ ହେଇଗଲାଣି, ଆଉ ସବୁ ଆମେ ସବୁ ଘର କାମ ସବୁ ସାରି ଦେଇଛେ। ତ ବ୍ୟାଗ୍ରେ ସବୁ ଆମେ ପୁରେଇ ସାରିଲାଣି, ଆଉ ଲାଇବ୍ରେରୀ ପୁରା ବାହାରିଛୁ ଆମେ। ତ ସବୁ ଧରିଦେବ, ଆଉ ଚାଲ ଦେଖା ହବ ଲାଇବ୍ରେରୀ। ତ ଆମେ ଲାଇବ୍ରେରୀ ପହଞ୍ଚିଗଲି, ଆଉ ଟାଇମ୍ ହେଇଛି ପାଖାପାଖି 8:11। ଆଉ ପ୍ରଥମେ ଆଜି ଟୁ ଡୁ ଲିଷ୍ଟ ଲେଖିଦେବା। ତ ଆଜି ହେଉଛି Day 16, ଆଉ ପ୍ରଥମେ ପଢ଼ିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଟପିକ୍ ୱାଇଜ୍ ଇକୋନୋମିକ୍ସର, ତାପରେ MCQ ପ୍ରାକ୍ଟିସ୍ କରିବା ଟେଷ୍ଟ ସିରିଜ୍ରୁ ଇକୋନୋମିକ୍ସର, ତାପରେ ଆମେ ସି ଷ୍ଟାର୍ଟ କରିବା, ତାପରେ ରିଭିଜନ୍ କରିବା କାଲି କ'ଣ ପଢ଼ିଥିବେ ଆଉ କେତେ ଘଣ୍ଟା ପଢ଼ିଲେ ଏଇଠି ଆମେ ଲେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଷ୍ଟପ୍ ୱାଚ୍ ଲଗେଇଦେବା। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 12 ପାଖାପାଖି, ଆଉ ଆମେ 3.5 ଘଣ୍ଟା ପାଖାପାଖି ପଢ଼ିଲେ। ତ କ'ଣ କ'ଣ ପଢ଼ିଲେ ମୁଁ ପରେ ଦେଖିଦେବି ସ୍କ୍ରିନ୍ ରେକର୍ଡ଼ିଂ କରିକି। ତ ଇକୋନୋମିକ୍ସ ଆମେ ପ୍ରଥମେ ପଢ଼ୁଥିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଟପିକ୍ ୱାଇଜ୍ ପଢ଼ୁଥିଲେ। ତ ପ୍ରଥମେ 3.5 ଘଣ୍ଟା ଆମେ ଆଡ଼୍ କରିଦେବା। ଏଗୁଡ଼ା ପଢ଼ୁଥିଲେ ଇକୋନୋମିକ୍ସର PT 365। ତ ଏଇଟା ଟପିକ୍ ୱାଇଜ୍ କ'ଣ କ'ଣ ଟପିକ୍ରେ କ'ଣ କ'ଣ ଆସିଥିଲା ସବୁ ଆମେ ଡିଟେଲ୍ସ ଆମେ ଆଜି ସାରିଦେଲେ ହେଲା। ସବୁ ଟପିକ୍ ମାନେ ଲାଷ୍ଟ 10-15 ଇୟର୍ସରୁ ଯେତେ ସବୁ କ୍ୱେଶ୍ଚିନ୍ ଆସିଥିଲା ସବୁ ଟପିକ୍ ୱାଇଜ୍ ଯେତେ ସବୁ କ୍ୱେଶ୍ଚିନ୍ ଆସିଥିଲା ସବୁ ଆମେ ସାର ଦେଇଛେ ହେଲା। ଯେମିତି ଆମର ଦେଖନ୍ତୁ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟରୁ ଆଉ ଗୋଟେ ଦେଖାଉଛି, ଯେମିତି ଆମ ସେଲ୍ଫ ହେଲ୍ପ ଗ୍ରୁପ୍ରୁ ଆମର ରିଡ୍ ବେସିକ୍ସ ଅଫ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଆବାଉଟ୍ ଲକ୍ଷପତି ଦିଦି ସ୍କିମ୍ ମିନିଷ୍ଟ୍ରି, ତା'ର ଅବଜେକ୍ଟିଭ୍ କ'ଣ, ଇନିସିଏଟିଭ୍ ଟୁ ପ୍ରମୋଟ୍ SHG ବେ NRLM SBEP DDU GKI। ତ ଏଗୁଡ଼ା ସବୁ ପଢ଼ିବା ପାଇଁ କହିଛି, ଆଉ ତା ସହିତ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା ଏଇଟା 2023 ଆସିଥିଲା ଦେଖନ୍ତୁ। ତ ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ତ ଏଗୁଡ଼ା ସବୁ ଆମେ ପଢ଼ିଥିଲୁ। ତ ଦେଖନ୍ତୁ ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆସିଥିଲା, ସ୍ୱୟଂ ଇନିସିଏଟିଭ୍ କ'ଣ ଗଭର୍ଣ୍ଣମେଣ୍ଟର 2016 ଆସିଥିଲା, ଆଉ ହାଉ ଡଜ୍ ଦ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ୍ ମିଶନ୍ ସିକ୍ ଟୁ ଇମ୍ପ୍ରୁଭ୍ ଲାଇଭଲିହୁଡ୍ ଅପ୍ସନ୍ ଅର୍ ରୁରାଲ୍ ପୁର। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥିଲା ସବୁ ଟପିକ୍ ୱାଇଜ୍। ଏଇଟା ଦେଖନ୍ତୁ ଏଇଥିରୁ ଟିକିଏ ଅଧିକ କ୍ୱେଶ୍ଚିନ୍ ଆସିଥିଲା, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ CAD। ତ CADରୁ କ'ଣ କ'ଣ ଆସିଥିଲା, ରିଡ୍ କମ୍ପ୍ଲିଟ୍ BOP କନସେପ୍ଟ ମାନେ ବାଲାନ୍ସ ଅଫ୍ ପେମେଣ୍ଟ କନସେପ୍ଟ, CAD କରେଣ୍ଟ ଭର୍ସେସ୍ କ୍ୟାପିଟାଲ୍ ଆକାଉଣ୍ଟ, ଆଉ କ୍ୟାପିଟାଲ୍ ଆକାଉଣ୍ଟରୁ ଅଧିକ କ୍ୱେଶ୍ଚିନ୍ ଆସୁଛି, ଆଉ ଫରେକ୍ସ ରିଜର୍ଭ କ'ଣ, ଟ୍ୱିନ୍ ଡେଫିସିଟ୍ କ'ଣ, CAD ଆଣ୍ଡ ଇନ୍ଫ୍ଲେସନ୍ କନସେପ୍ଟ କ'ଣ। ତ ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଦେଖନ୍ତୁ 2020 ଆସିଥିଲା। ତ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଏଇଆ ଫାଇଦା ଯେ ଆପଣଙ୍କୁ ଜଣାପଡ଼ିବ ଯେ କେମିତି କ୍ୱେଶ୍ଚିନ୍ ଆସୁଛି, ପଢ଼ିବା ତ ସମସ୍ତେ ପଢ଼ିଦେବେ କିନ୍ତୁ ମାନେ କ'ଣ କ୍ୱେଶ୍ଚିନ୍କୁ ଆଟେମ୍ପ ମାନେ କ'ଣ କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଷ୍ଟ୍ରାଟେଜି ଥିବା ଦରକାର, କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି ହେଲା। ତ ସେଇଟା ହେଉଛି ମାନେ ସବୁ ଲେଖା ହେଇଥିବ ଠିକ୍ଠାକ୍, କିନ୍ତୁ କ୍ୱେଶ୍ଚିନ୍ ଏମିତି ପଚାରିବ ଯେ ଆପଣଙ୍କୁ ବୁଝା ପଡ଼ିବନି କେମିତି କ'ଣ କ୍ୱେଶ୍ଚିନ୍। ତ ସେଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଲେ ଯାଇ ଆପଣଙ୍କ ମନରେ ଆଇଡ଼ିଆ ଆସିବ ଯେ ହଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି, ଆଉ ଆମକୁ ଏମିତି ପଢ଼ିବା ଦରକାର ହେଲା। ତ ଏଇଟା ହେଉଛି ପ୍ରିଭିୟସ୍ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଫାଇଦା। ତ ଆମେ ସବୁ ପଢ଼ିଲେ ସେମାନେ ଟପିକ୍ ୱାଇଜ୍ ଯେତେ ଥିଲା
ସବୁ ସାରିଦେଇଛି ଆଜି। ଗୁଡ଼୍ସ ଆଣ୍ଡ ଗୁଡ଼୍ ସର୍ଭିସ୍ ଟ୍ୟାକ୍ସ ତ ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ ପଠେଇଦେବି, ଆଉ ଟେଲିଗ୍ରାମ ଚ୍ୟାନେଲ ଯଦି ଆପଣ ଜଏନ୍ କରୁନାହାନ୍ତି ଆପଣ ଜଏନ୍ କରିବେ ହେଲା। ଆଉ ଯେଉଁ ବୁକ୍ ଲିଷ୍ଟ ମୁଁ ଦେଇଛି ତଳେ ଡେସ୍କ୍ରିପସନ୍ରେ ଅଛି, ଆପଣ ତାକୁ କ୍ଲିକ୍ କରିକି ବାଏ କରିପାରିବେ। ତ ଏତିକି ବହୁତ ସାରା ପଢ଼ାଲ ପାଖାପାଖି 50ଟା ପେଜ୍ ଅଛି ଏଥିରେ, ତ 50ଟା ପେଜ୍ ଆମେ ସାରି ଦେଇଛେ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ BIS କ'ଣ, BIS ରୁ କେମିତି କ'ଣ କୋଶ୍ଚିନ୍ ଆସିଥିଲା, UPF ରୁ କେମିତି ଆସିଥିଲା, UPF ର ବି UPSC ମାନେ UPSC ଏଗ୍ଜାମ୍ଟା, ତ ସେଇଥିରୁ ବି କୋଶ୍ଚିନ୍ ଗୁଡ଼ା ମେ ବି ପକେଇ ଦେଇପାରେ, ତ ସେଥିପାଇଁ ଏଇଟା UPF ର ଆଡ୍ କରିଛନ୍ତି ହେଲା। ତ ଟାଇମ୍ ହେଇଗଲାଣି 1 ପାଖାପାଖି, ଆଉ ଆମେ ଜଷ୍ଟ ଘରେ ପହଞ୍ଚିଲେ, ତ ଲାଇବ୍ରେରୀ ଆସିଲା ବେଳକୁ ଗାଡ଼ି ଆମର ଲିକ୍ ହେଇଯାଇଥିଲା, ପ୍ରେସର୍ ନଥିଲା, ତ ସେଇଠି ପମ୍ପ ଖୋଜିଲା ବେଳକୁ ବହୁତ ଟାଇମ୍ ଏପଟ ସେପଟ ହେଇଗଲା। ତ ଏବେ ଯାଇ ଆମେ ଘରେ ପହଞ୍ଚିଲୁ, ତ ଏବେ ଯିବା ଖିଆ ପିଆ କରିଦେବା ଆଉ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଏବେ CSAT ପଢ଼ିବା। ତ ଆମେ ବାଡ଼ି ସାରିଲାଣି ଭାତ ଭାତ, ଆଜି ଭାତ ହେଇଛି, ଆଉ ଏଇଟା ହେଉଛି ଘୁଗୁନି, ଆଉ ଏଇଟା ହେଉଛି କଦଳୀ ଭଜା, ଆଉ ଏଇଟା ହେଉଛି ଚଟଣି। ତ ଖାଇଦେବା ପ୍ରଥମେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6 ପାଖାପାଖି। ତ ଆମେ ପଢ଼ୁଥିଲେ, ଆମର ଟେଷ୍ଟ ସିରିଜ୍ ଦେଉଥିଲେ, ଟେଷ୍ଟ ସିରିଜ୍ ନୁହଁ, ପୂର୍ବତନର କୋଶ୍ଚିନ୍ ଗୁଡ଼ା ଆମେ ପ୍ରାକ୍ଟିସ୍ କରୁଥିଲେ, ଦେଖୁଥିଲେ କେମିତି କ'ଣ କୋଶ୍ଚିନ୍ ଆସୁଥିଲା। ତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ନିହାତି ଦରକାର, କାହିଁକି ନା ଆପଣ ମାନେ ଜାଣିପାରିବେ ନା, ଆପଣ ପଢ଼ିଲେ କିଛି ହେବନି, ପଢ଼ିଲା ସହିତ ତା ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, MCQ ପ୍ରାକ୍ଟିସ୍ କରିବେ, କେମିତି କ'ଣ କୋଶ୍ଚିନ୍ ଆସୁଛି ମାନେ ଆପଣଙ୍କୁ ଆଇଡ଼ିଆ ଆସିଯିବ ହେଲା। ତ ଏଇଟା ଆମେ ପଢ଼ିଲେ, ତ ପାଖାପାଖି ଆମେ 2 ଘଣ୍ଟା ପଢ଼ିଥିଲେ ହେଲା। ତ କ'ଣ କ'ଣ ପଢ଼ିଥିଲେ ଟିକେ ଭିତରେ ସ୍କ୍ରିନ୍ ରେକର୍ଡ଼ କରିକି ମୁଁ ଦେଖାଉଛି। ତ ଏଇଟା ଆମେ ଭିଜନ୍ IAS ଏଇଟା 2022ର ଟେଷ୍ଟ ସିରିଜ୍ ଆମେ ଦେଉଥିଲେ, ଦେଉନୁ ଆମେ କେମିତି କ'ଣ କୋଶ୍ଚିନ୍ ଆସିଥିଲେ ତାକୁ ଦେଖୁଥିଲୁ ହେଲା। ତ ବେସିକାଲି କେମିତି କ'ଣ କୋଶ୍ଚିନ୍ ଆସୁଛି ତାକୁ ହିଁ ଆମେ ଟାର୍ଗେଟ୍ କରୁଥିଲୁ। ତ ପାଖାପାଖି ଆମେ ଦେଖନ୍ତୁ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଆର୍ ଦ କମ୍ପୋନେଣ୍ଟସ୍ ଅଫ୍ ହାଇ ପାୱାର୍ ମନି, ହାଇ ପାୱାର ମନିର କ'ଣ କ'ଣ କମ୍ପୋନେଣ୍ଟ ଥାଏ, କରେନ୍ସି ହେଲ୍ ବାଇ ପବ୍ଲିକ କରେନ୍ସି, ହେଲ୍ ବାଇ କମର୍ସିଆଲ ବ୍ୟାଙ୍କ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ହେଲ୍ ବାଇ RBI। ତ ବେସିକାଲି ଆମେ ଏଇଠି କୋଶ୍ଚିନ୍ ଆମେ ଦେଖିବା ପାଇଁ ଚାହୁଁଥିଲୁ କେମିତି କ'ଣ କୋଶ୍ଚିନ୍ ଆସୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତା ପୂର୍ବରୁ ଆମେ ପ୍ରାକ୍ଟିସ୍ କରିଥିଲେ, ତା ସହିତ ଆମେ ଏବେ ଦେଖୁଛୁ ମାନେ ଆଉ କ'ଣ ହେଇପାରେ, କ'ଣ ମେ ବି ହେଇପାରେ, କେମିତି କ'ଣ କୋଶ୍ଚିନ୍ ଆସିପାରେ। ତ ସେଇଥିପାଇଁ ଆମେ 2022ର ଉଠେଇ ଆଣିଲୁ ଟେଷ୍ଟ ସିରିଜ୍ଟା, ଗୋଟେ ଫ୍ରି ୱେବସାଇଟ୍ ଥିଲା ସେଇଥିରୁ ଆମେ ଉଠେଇ ଆଣିଛୁ ଏଇଟା। ତ ସେଇଟା ପାଖାପାଖି ପାଖାପାଖି 50ଟା ନା 60ଟା କୋଶ୍ଚିନ୍ ଦେଖିଲା ଯେ ହେଲା, ଗୋଟେ ମିନିଟ୍ ରୁହନ୍ତୁ। ତ ଦେଖନ୍ତୁ ସବୁ WMA କ'ଣ, ୱେଜ୍ ଏଣ୍ଡ ଆଡ଼ଭାନ୍ସ, ତ ଏଇଟା ବି ଗୋଟେ ବେନିଫିସିଆଲ ଟାଇପ୍ ରହୁଛି, ଯେତେ ଆପଣ ପ୍ରାକ୍ଟିସ୍ କରିବେ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କୁ ଟିକେ ଭଲ ଲାଗିବ ମାନେ ଇଜି ଲାଗିବ। ଇଜି ମାନେ କ'ଣ, ଗୋଟେ କୋଶ୍ଚିନ୍ ସଲ୍ଭିଂ ଷ୍ଟ୍ରାଟେଜି ଗୋଟେ ଆପଣଙ୍କ ଆଇଡ଼ିଆ ଗୋଟେ ଆସିଯିବ ଯେ କେମିତି କ'ଣ କୋଶ୍ଚିନ୍କୁ ସଲ୍ଭ କରିହେବ ହେଲା। ତ ଆପଣ ଯେତେ ମକ୍ ଟେଷ୍ଟ ଦେଇପାରିବେ, ମକ୍ ଟେଷ୍ଟ ଦେଇପାରିବେ ଆପଣଙ୍କ ପାଇଁ ସେତେ ଠିକ୍, ପାଠପଢ଼ା ତା ସହିତ ମକ୍ ଟେଷ୍ଟ ଦେଲେ କ'ଣ ଆପଣଙ୍କ କୋଶ୍ଚିନ୍ ସଲ୍ଭିଂର ଷ୍ଟ୍ରାଟେଜି ଗୋଟେ ପଳେଇ ଆସିବ ହେଲା। ତ ପାଖାପାଖି ଆମେ କେତେଟା 60ଟା କୋଶ୍ଚିନ୍ ଆଜି ମାନେ ଦେଖିଲେ, ଆନାଲିସିସ୍ କଲେ କେମିତି କ'ଣ କୋଶ୍ଚିନ୍ ଆସିଥିଲା, ଗ୍ରସ୍ ଡୋମେଷ୍ଟିକ୍ GDP, GDPର ଦେଖନ୍ତୁ କେମିତିଆ କୋଶ୍ଚିନ୍ ହେଇପାରେ ସବୁ, GDP ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଏଟ୍ ମାର୍କେଟ୍ ପ୍ରାଇସ୍ ଇଜ୍ ଅବଟେନ୍ ଫ୍ରମ୍ GDP ଏଟ୍ ଫ୍ୟାକ୍ଟର କଷ୍ଟ ବାଏ ଆଡ଼ଜଷ୍ଟିଂ ଫର୍ ଡିପ୍ରେସିଏସନ୍, ଆକାଉଣ୍ଟିଂ ଫର୍ ଇନ୍ଫ୍ଲେସନ୍, ଆଡ଼ଜଷ୍ଟିଂ ଫର୍ ନେଟ୍ ଇନ୍ଡାଇରେକ୍ଟ ଟ୍ୟାକ୍ସେସ୍, ଆଡ଼ଜଷ୍ଟିଂ ଫର୍ କରେଣ୍ଟ ଟ୍ରାନ୍ସଫର୍ ଫ୍ରମ୍ ଆବ୍ରଡ଼। ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଦେଖିବାକୁ ମିଳିବ ହେଲା। ତ ଏବେକାର 2 ଘଣ୍ଟା ଆମେ ଆଡ଼୍ କରିଦେବା 1 2। ତ ଏବେ ଯିବା ଟିକେ ପଙ୍କ୍ଚର୍ ଦୋକାନକୁ, ଗାଡ଼ି ପଙ୍କ୍ଚର୍ ହୋଇଯାଇଛି ମୋର, ତ ଦେଖିବା କେତେ ସମୟ ଲାଗୁଛି ସେଇଠି। ତ 7:30 ହେଇଗଲାଣି, ତ ଆମେ ଜଷ୍ଟ ଘରେ ପହଞ୍ଚିଲୁ,
তো এবে আমি পড়ে দেবা সি স্যাট, তো আমি ইউট্যুব লেকচর পড়িয়া। তো এইটা আমি সি স্যাট আমার সঞ্জয় কুমার সা সেটিকে ভালো পড়াউছন্তি, দেখিয়া গোটে লেকচর দেখিছি তো টিকে ঠিকঠাক লাগুছিলা, তো দেখিয়া কেমতি কোন লাগিও। তো চলন্তু আমি আরম্ভ করদেবা। তো টাইম হয়ে গেল বর্তমান 9:35 পাখাপাখি, আর আমি লেকচর আমি কমপ্লিট কলে আমার ইউপিএসসি সি স্যাটর। তো এইটা ফার্স্ট লেকচর লা, তারপর সেকেন্ড লেকচরটা আমি অধা করেদেলে হল। তো পাখাপাখি 2 ঘন্টা আমি কলে। তো চলন্তু এবে সেতিক পড়িয়া, আর এবে টিকে এডিটিং ফেডিটিং করিয়া হল। তো এবেকার 2 ঘন্টা আমি অ্যাড করে দেউছে, তো 2 ঘন্টার তত আজি টোটালি আমি আমি 7:30 আওয়ার আমি পড়লে। তো চলন্তু কাল দেখা হবা এক নূয়া ব্লগ্রে।